ଈଶ୍ୱରଙ୍କ ଦୃଷ୍ଟିରେ ସମସ୍ତେ ସମାନ। କିଛି ପଣ୍ଡିତ ଏବଂ ବ୍ରାହ୍ମଣମାନେ ତିଆରି କରିଛନ୍ତି ଜାତି ପ୍ରଥା। ଆମ ସମାଜ ପାର୍ଥକ୍ୟ ବିହୀନ, ଏହି ଦେଶରେ ସମସ୍ତେ ସମାନ। 1950 ମସିହାରେ ଜାତି ପ୍ରଥା ଏକ ପ୍ରକାରର ଉଚ୍ଛେଦ କରାଯାଇଥିଲା। ତେବେ ପୁଣି କାହିଁକି ଏ ଜାତି ପ୍ରଥା ଭେଦଭାବ ଆଧାରରେ ପ୍ରଚଳନ କରାଗଲା? ଜାତି ପ୍ରଥା ଫଳରେ ଦଳିତ ଶ୍ରେଣୀର ଲୋକେ ଅଧିକ ହିଂସାର ଶିକାର ହେଉଛନ୍ତି। ଦେଶରେ ସମସ୍ତେ ସମାନ, ସମସ୍ତେ ଏକ। ଜାତି ପ୍ରଥାକୁ ନେଇ କିଛି ଏଭଳି କହିଛନ୍ତି ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଈଶ୍ୱରଙ୍କ ଦୃଷ୍ଟିରେ ସମସ୍ତେ ସମାନ। ଶାସ୍ତ୍ର ଆଧାରରେ କିଛି ପଣ୍ଡିତ ଓ ବ୍ରାହ୍ମଣମାନେ ହିଁ ଜାତି ପ୍ରଥା ତିଆରି କରିଛନ୍ତି, ଯାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସେ କହିଛନ୍ତି। ଜାତି ପ୍ରଥାକୁ ନେଇ ଦେଶର ଭ୍ରମାତ୍ମକ ବାର୍ତ୍ତା ପ୍ରସାରଣ କରାଯାଉଛି, ଏହି ଜାତି ପ୍ରଥାର ଅନ୍ତ ହେବା ଉଚିତ। ମୋହନ ଭାଗବତ ଆହୁରି କହିଛନ୍ତି ଯେ ଜାତିଭେଦ ଆଳରେ ଆମ ପୂର୍ବଜମାନେ ଆମ ଭାଇ ଭଉଣୀଙ୍କୁ ଅମାନବିକ ଏବଂ ଅକଥନୀୟ ନିର୍ଯାତନା ଦେଇ ଯେଉଁ ପାପ କରିଥିଲେ ତାହାର ପ୍ରାୟଶ୍ଚିତ ଆବଶ୍ୟକ। ବର୍ତ୍ତମାନ ସମୟରେ ଜାତି ଓ ବର୍ଣ୍ଣ ବ୍ୟବସ୍ଥା ସବୁ ଅପ୍ରାସଙ୍ଗିକ। ଜାତି ପ୍ରଥା ଓ ତାରି ଆଧାରିତ ଘୃଣିତ ଅସ୍ପୃଶ୍ୟତା ହିନ୍ଦୁ ଧର୍ମର କଳଙ୍କିତ ଅଧ୍ୟାୟ। ତେବେ ଜାତି ପ୍ରଥା ଲୋପ ପାଇଲେ ଜାତି ଆଧାରିତ ଗଢ଼ି ଉଠିଥିବା ଦୁଇଟି ବ୍ୟବସ୍ଥା ଲୋପ ପାଇବ, ଏବଂ ତାହା ହେଲା କଳଙ୍କିତ ଅସ୍ପୃଶ୍ୟତା ଓ ଜାତିଭିତ୍ତିକ ଆରକ୍ଷଣ ବ୍ୟବସ୍ଥା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जय जगन्नाथ। चकाखी सबु देखुछी आमे लड़ीबु साधारण ओडियांको न्यायर लड़ी किए भी आमर गुआ दिया बंधु नुहंती किए भी पार्टी रे तुंडी देई बसु किंतु आमे कहिबु रोक ठो। ଅନ୍ଧାର ରାତିରେ ବି ଆମେ ରାସ୍ତାରେ, ରାତି ହେଲେ ଆପଣଙ୍କୁ ସୁରକ୍ଷିତ ରହିବାକୁ ପଡ଼ିବ, ଘରେ ଆପଣଙ୍କ ପରିବାର ସହିତ। କିନ୍ତୁ ଆମେ ଗାଁ ସହର ଘଟଣା ଦୁର୍ଘଟଣା ଖବର ସହ ରାତିରେ ବି, କାରଣ ଗରିବ ଅସହାୟ ଉପେକ୍ଷିତ ବାସହରା ଓ ଫୁଟପାଥରେ ଶୁଆଙ୍କ ଦୁଃଖ ହେଉ କିମ୍ବା ପୋଲିସ ଅପରାଧୀଙ୍କ ଛକା ପଛା, ଘରେ ସୁରକ୍ଷିତ ରୁହନ୍ତୁ, ନିଚ୍ଛକ ସତ ଦେଖନ୍ତୁ। ଆମର ବିଶେଷ କାର୍ଯ୍ୟକ୍ରମ ନାଇଟ୍ ପାଟ୍ରୋଲ, ସୋମବାରରୁ ଶନିବାର ରାତି 11:30।